ସ୍ୱପ୍ନରେ କ'ଣ ଦେଖିବା ହୋଇଥାଏ ଅଶୁଭ ଖରାପ ବୁଝନ୍ତୁ ସ୍ୱପ୍ନର ରହସ୍ୟ। ତେବେ ଆଜି ଆପଣଙ୍କୁ କହିବି କେଉଁ ସ୍ୱପ୍ନ ଦେଖିବା ଭଲ ଏବଂ କେଉଁ ସ୍ୱପ୍ନ ଦେଖିବା ଖରାପ। ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖିବା ଗୋଟେ ସାଧାରଣ କଥା। ଏପରି କିଛି ସ୍ୱପ୍ନ ଥାଏ ଯାହାକି ଆମେ ଦେଖିଲେ ଶୁଭ ହୋଇଥାଏ ଏବଂ ଅନେକ କିଛି ଅଶୁଭ ହୋଇଥାଏ। ରାତ୍ରର ପ୍ରଥମ ପ୍ରହରରେ ଯେଉଁ ସ୍ୱପ୍ନ ଆସେ ତାହାର ଭଲ କିମ୍ବା ଖରାପ ପ୍ରଭାବ ଏକ ବର୍ଷ ମଧ୍ୟରେ ମିଳିଥାଏ। ସକାଳ ସମୟରେ ଆମେ ସ୍ୱପ୍ନ ଦେଖିବା ପରେ ଯଦି ଆମ ନିଦ ଭାଙ୍ଗିଯାଏ ଆଉ ନିଦ ହୁଏ ନାହିଁ, ତେବେ ସେହି ସ୍ୱପ୍ନର ଫଳ ବହୁତ ଜଲ୍ଦି ହିଁ ଆପଣଙ୍କୁ ମିଳିଥାଏ। ତେବେ କହୁଛି ଆପଣଙ୍କୁ କେଉଁ ସ୍ୱପ୍ନର ଫଳ ଖରାପ ହବ। ସ୍ୱପ୍ନରେ ଯଦି କେହି ମରିବାର, କୌଣସି ବସ୍ତୁର ଚୋରି, ଭୋଜନ କରିବା, ପାରା, କୁକୁର, ବିଲେଇ, ପଥର, ପାଣିରେ ବୁଡ଼ିଯିବା, ସାପ, ଶୁଖି ଯାଇଥିବା ଗଛ, ସୂର୍ଯ୍ୟ କିମ୍ବା ଚନ୍ଦ୍ର ଗ୍ରହଣ, କଳା ବସ୍ତ୍ର ଧାରଣ କରିଥିବା ମହିଳା ସହ ପ୍ରେମ ସମ୍ବନ୍ଧ ଆଦି ଦେଖିବେ, ତେବେ ଅଶୁଭ ବୋଲି ଆପଣ ଜାଣନ୍ତୁ। କୁହାଯାଏ କି ରାତ୍ରିରେ କିଛି ଖରାପ ସ୍ୱପ୍ନ ଦେଖିଲେ ତ ରାତିରେ ହିଁ କାହାରିକୁ ନିଜ ସ୍ୱପ୍ନ ବିଷୟରେ କହିଦେଲେ ତାର ପ୍ରଭାବ ବହୁତ ମାତ୍ରାରେ କମିଯାଏ। ଯଦି ଆପଣଙ୍କୁ କୌଣସି ଖରାପ ସ୍ୱପ୍ନ ଆସୁଛି ତ ସକାଳୁ ଉଠିକି ଓମ୍ ହବିଷି କଲି ପୂର୍ବଦୁଗ ମହାମାୟ ସ୍ୱାହା ଏହି ମନ୍ତ୍ରକୁ ପ୍ରତିଦିନ ସକାଳୁ ଗାଧେଇ ସାରି 11 ଥର ଜପ କରନ୍ତୁ। ଏହା ଛଡା ଅଶୁଭ ସ୍ୱପ୍ନର ମୁକ୍ତି ପାଇବା ପାଇଁ ଗଜେନ୍ଦ୍ର ସ୍ରୋତ ବି ପାଠ କରନ୍ତୁ। ଭିଡିଓରେ ଏତିକି, ମୁଁ ରହିଲି, ନମସ୍କାର।